ଅଛନ୍ତି ବର୍ତ୍ତମାନ ସେନି ଆମେ ଅଛି ରାଉରକେଲାର ବିଶ୍ୱାସ ଛକ ସମ୍ମୁଖରେ ଦେଖିପାରୁଥିବେ ସିଧାସଳଖ ଆମେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ ଦେଖିପାରୁଥିବେ କି ବିଜେପି ପକ୍ଷରୁ ଯୁବ ମୋର୍ଚ୍ଚା ପକ୍ଷରୁ ଶତାଧିକ ବିଜେପି କର୍ମକର୍ତ୍ତା ମାନେ ଆସିକି ଶୁଭେଚ୍ଛା ଜଣାଉଛନ୍ତି ଯେହେତୁ ସିଧାସଳଖ କହିପାରିବା କି ଦେଶର ପ୍ରଧାନମନ୍ତ୍ରୀ ମହାନନ୍ତ୍ରୀଙ୍କ ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଆଲୋଚନା କରିବା କଣ କହିବେ ଆଜ୍ଞା ଦେଖନ୍ତୁ ଆଜି ଦେଖନ୍ତୁ ଆପଣ ଯୋଉ ଶୁଭେଚ୍ଛା ଜଣାଉଛନ୍ତି ରାଲି ବାହାର କରୁଛନ୍ତି ଶୋଭାଯାତ୍ରା କାହିଁକି ବାହାର କରୁଛନ୍ତି କଣ କହିଛନ୍ତି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଆପଣ ଜାଣିଥିବେ ଏବେ ଏବିପି ନ୍ୟୁଜ୍ ଆଉ ସି ଭୋଟର ସର୍ଭେ ଆସିଥିଲା ସେଠାରେ ଓଡ଼ିଶା ଲୋକ ସବୁଠୁ ବେଶୀ ଆମ ମୋଦି ସରକାରକୁ ଆଉ ମୋଦି ନରେନ୍ଦ୍ର ମୋଦିଜୀଙ୍କୁ ପସନ୍ଦ କରିଛନ୍ତି 91% ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ପସନ୍ଦ କରୁଛନ୍ତି ସାରା ଭାରତରେ ଓଡ଼ିଶା ହେଉଛି ଟପ୍ରେ ଯେଉଁଠିକା ଲୋକମାନେ ନରେନ୍ଦ୍ର ମୋଦିଜୀଙ୍କୁ ପସନ୍ଦ କରୁଛନ୍ତି ତାଙ୍କ ଯୋଜନାକୁ ପସନ୍ଦ କରୁଛନ୍ତି ତ ସେଥିପାଇଁ ଆଜି ଆମେ ଲୋକଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେଉଁ ଲୋକମାନେ ତାଙ୍କ ଓପିନିଅନ୍ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ ତା ସାଙ୍ଗରେ ସାଙ୍ଗରେ ଆମେ ଗୋଟେ ସେଲିବ୍ରେସନ୍ ବି କରୁଛୁ କି ଆମ ମୋଦିଜୀକୁ ଓଡ଼ିଶା ଲୋକ ପସନ୍ଦ କଲେ ଆଗାମୀ ଫ୍ୟୁଚର୍ରେ ଓଡ଼ିଶାରେ ବିଜେପି ପାର୍ଟି ହଉ ଆମ ମୋଦିଜୀଙ୍କ ଲୋକପ୍ରିୟତା ଆଉ ବଢିବ ଆମେ ଆଶା କରୁଛୁ ବେଶ ଉତ୍ସାହିତ ଭାବରେ ହୋଇକି ଏବଂ ଏକ ଶୋଭାଯାତ୍ରା ବାହାର କରିଛନ୍ତି କଣ କହିବେ ଆପଣ ଆଜି ଯୋଉ ଶୋଭାଯାତ୍ରା ସାମିଲ ହେଇଛନ୍ତି କେମିତି ଆପଣ ଶୋଭାଯାତ୍ରା ଯୋଉ ହଉଛି ଏଇଟା ଗୋଟେ ଖୁସିର ଲହର ରାଉରକେଲାରେ ଆଜି ଖୁସିର ଲହର ସାରା ଓଡ଼ିଶାରେ ଆଜି ଖୁସିର ଲହର ଆଜି ଯୁବ ମୋର୍ଚ୍ଚା ତରଫରୁ ପାନପୋଷ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ସମାରୋହ କରାଯାଇଛି ଏବଂ ଏଥିରେ ମୋଦି ଯେଉଁ ସି ଭୋଟର ସର୍ଭେ ଆଉ ଏବିପି ନ୍ୟୁଜ୍ର ସର୍ଭେରେ 91% ଓଡ଼ିଶା ଲୋକଙ୍କର ପସନ୍ଦ ତେଣୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ ତା ସାଙ୍ଗରେ ଆମ କର୍ମୀମାନେ ଆମେ ନିଶ୍ଚିନ୍ତରେ ଉତ୍ସାହିତ ହେଇଛୁ ସମସ୍ତେ ଉତ୍ସାହିତ ହେଇଛନ୍ତି ସବୁ ଯୁବକର୍ମୀ ସାରା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ସମସ୍ତେ ଉତ୍ସାହିତ ହେଇକିରି ଆଜି ସେଲିବ୍ରେସନ୍ କରାହେଉଛି ଆଉ ଟିକେ ଉପରେ ଆମେ ପବ୍ଲିକାଲି ଲଡ଼ୁ ମଧ୍ୟ ବାଣ୍ଟିବୁ ଲଡ଼ୁ ଆସିଛି ଲଡ଼ୁ ବଣ୍ଟା ହେବ ବାଣ ଫୁଟା ଚାଲିଛି ତେଣୁ ଏ କାର୍ଯ୍ୟକ୍ରମ ପାଇଁ ଯୁବ ମୋର୍ଚ୍ଚାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋଦିଙ୍କୁ ସେମାନେ ପ୍ରଥମ ଚଏସ୍ ରଖିଛନ୍ତି ଦାଟ୍ ଟୁ 91% ଓଡ଼ିଆ ଲୋକଙ୍କର ଚଏସ୍ ହେଉଛନ୍ତି ମୋଦି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ ଏବଂ ଏ ବିଜୁ ଜନତା ଦଳ ଶାସନ ନିଶ୍ଚିତ ଭାବରେ ଅପସାରିତ ହେବ କଣ କହିବେ ଦେଖନ୍ତୁ ଆପଣ ଦଳର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ନରେନ୍ଦ୍ର ମୋଦିଜୀ ଯୋଉ ଏବେ ଭାଇମାନେ କହିଲେ କି ଆମର ଓଡ଼ିଶାବାସୀମାନେ 91% ଆଜି ଆମର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ ବିଶ୍ୱାସ କରିଛନ୍ତି ଆଉ ତାଙ୍କୁ ପସନ୍ଦ କରିଛନ୍ତି ଆମେ ଆଜି ଗୋଟେ ଦୀପାବଳି ଗୋଟେ ବନାଉଛୁ ଯେମିତି ଅଯୋଧ୍ୟାର ଭଗବାନ ଶ୍ରୀରାମ ୱାପସ ଆସିଥିଲେ ଆଉ ସେମାନେ ଖୁବ୍ ଖୁସିରେ ସବୁ ବାଣ ଫୁଟେଇଥିଲେ ତାଙ୍କୁ ସ୍ୱାଗତ କରିଥିଲେ ସେମିତି ଆଜି ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଶା କରୁଛୁ କି ଆଗାମୀ ଦିନରେ ସେ 91%ଟା 100% ହଉ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ ହିଁ କଥା କି ଦେଶର ଲୋକପ୍ରିୟତା ହେବ ନରେନ୍ଦ୍ର ମୋଦିଜୀ ନିର୍ବାଚିତ ହୋଇକି ଏବଂ ସମସ୍ତଙ୍କ ମନରେ ଆଶା ରଖିଛନ୍ତି କଣ ଆପଣ କଣ କେବେ ଦେଖନ୍ତୁ ଆଜି ସବୁଠାରୁ ବଡ଼ ଖୁସିର କଥା ପାନପୋଷ ସାଂଗଠନିକ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଆଜି ଯୋଉ ସେଲିବ୍ରେସନ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ ଯୋଉ ସି ଭୋଟର ଏବଂ ଏବିପି ଯୋଉ ସର୍ଭେ କରିଥିଲା ସେଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ସବୁଠାରୁ ଅଧିକା ତାଙ୍କ ହେଉଛି ଲୋକପ୍ରିୟ ହେଉଛି ଓଡ଼ିଶାରେ ହେଇଛନ୍ତି 91% ହେଉଛି ଲୋକ ଓଡ଼ିଶା ଲୋକ ହେଉଛି ପସନ୍ଦ କରୁଛନ୍ତି ସେଥିପାଇଁ ଆମର କାର୍ଯ୍ୟକର୍ତ୍ତା ଏବଂ ଆମ କର୍ମକର୍ତ୍ତା ଏବଂ ଯୁବ ଭାଇମାନେ ଆଜି ସେଥିପାଇଁ ଆଜି ସେଲିବ୍ରେସନ କରୁଛନ୍ତି ବାଣ ଫୁଟେଇ ଏବଂ ମିଠା ବାଣ୍ଟିକି ଆଜି ଆମେ ସେଲିବ୍ରେସନ କରୁଛୁ ଏଠୁ ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କ ଆମେ ଧନ୍ୟବାଦ ଦେଉଛୁ ଯେଉଁଟାକି 91% ଆଗାମୀ ଦିନରେ ସେଇଟା ଅଧିକାରୁ ଅଧିକା ତ ହେବ ଏବେ 100% ହେବ ସେ ଚିନ୍ତା ଆମେ କରୁଛୁ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଆମ ସରକାର ଆସିବ ଏ ସେତିକି ମାତ୍ର ସନ୍ଦେହ ନାହିଁ ଦେଖିପାରିଥିଲେ ଆମେ କିଛି ବିଜେପି କର୍ମକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ ତାଙ୍କ କହିବା ଅନୁଯାୟୀ କି ସିଧାସଳଖ ଆମେ ବିଜେପିର ଯେଉଁ ଅଛନ୍ତି ନରେନ୍ଦ୍ର ମୋଦି ତାଙ୍କର ଆଜି ଆମର ଓଡ଼ିଶାରେ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ପ୍ରିୟ ନେତା ଆମ ଯେତେ ରାଜ୍ୟ ଅଛି ସବୁଥିରେ ଓଡ଼ିଶା ହେଉଛି 1 ସେଇଥିପାଇଁ ଓଡ଼ିଶାକୁ ଆମେ ବହୁତ ବହୁତ ଧନ୍ୟବାଦ ଆଜି ଏଇ ସେଲିବ୍ରେସନ ଆମର ଓଡ଼ିଶା ରାଉରକେଲା ଯୁବ ମୋର୍ଚ୍ଚା ପର୍ବ
ସମସ୍ତେ ବହୁତ ଉତ୍ସାହିତ। ଧନ୍ୟବାଦ। कार्यक्रम रही प्लस टू बंटन करा बीजेपी पक्ष सहित देखिपे सीधा स्वभाव में राहुल।